ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ସଜବାଜ ବି ହେଇଯାଇଛି, ପୂଜା ବି ସରିଯାଇଛି। ଆଜି କ'ଣ ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ମୁଁ ମୋର ଏତେ କାମ ବ୍ୟସ୍ତରେ ଭିଡ଼ିଓ ବନେଇବା ପାଇଁ ବି ଟିକେ ସମୟ ହେଲାନି, ସେଇଥିପାଇଁ ମୁଁ ପଛରେ ବନାଉଛି। ତ ଚାଲନ୍ତୁ, ମୁଁ ମୋର କେମିତି ଝୋଟି ଦେଇଛି ଆପଣମାନଙ୍କୁ ଦେଖାଉଛି। ମୋତେ ତ ଝୋଟି ଆସେନି, ହେଲେ ବି ଟିକେ ଟିକେ ପକେଇଛି ଆଉ। ଚାଲନ୍ତୁ ଦେଖିବା। ଠାକୁର ଘରେ ମୁଁ ଏମିତି ଝୋଟି ପକେଇଛି ଆଉ ଏପଟେ ପୂଜା କରିଛି। ଏଇଠି ଠାକୁର ଅଛନ୍ତି ତ ଦେଖିପାରୁଥିବେ। ତାପରେ ମୁଁ ମୋର ପୂଜା ବି ସାରି ଦେଇଛି। ଏଇଠି ଏମିତି ଦୁଆରେ ଟିକେ ଝୋଟି ପକେଇଛି, ତାପରେ ଏଇଠି ଗୋଟେ ଏମିତି ଆଉ ଏପଟେ ବି ବନେଇ ଦେଇଛି। ଚାଲନ୍ତୁ, ତ ଦେଖନ୍ତୁ, ଏମିତି ସବୁ ଝୋଟି ପକେଇଛି। ତ ସେ ପର୍ଯ୍ୟନ୍ତ ସେଇଠି ଆଜି ଯେହେତୁ ଗୁରୁବାର, ଏମିତି ସବୁ ଟିକେ ପକେଇଛି। ଆଉ ପକା କେମିତି ଲାଗିଲା ନିହାତି କମେଣ୍ଟ କରିବେ ସାଙ୍ଗମାନେ। ତ ମୁଁ ମୋର ସବୁ କାମ ସରି ସରିଗଲା, ଏବେ ମୁଁ ଦୁଇଟା ଭାତ ଖାଇଦିଏ, କାହିଁକିନା ପୁଣି ଭାତ ଖାଇସାରିକି କିଛି ସମୟ ପରେ ପୁଣି ଆଉ ଥରେ ଯିବା ପାଇଁ ପଡ଼ିବ ବାଡ଼ିକୁ, କାହିଁକିନା ବଗିଚାରେ ବହୁତ ଦିନ ହେଲାନି ପାଣି ଦିଆହେଇନି, ତ ସେଇଥିପାଇଁ ପାଣି ଦିଆହେବ। ତ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏମାନେ ଗୋଟେ ଧାନ ବେଣୀ ବି ଗୁନ୍ଥି ଦେଇଛନ୍ତି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ଲଗାଇବା ପାଇଁ ଭୁଲିଗଲି, କାହିଁକିନା ଲଗେଇଥାନ୍ତି କିନ୍ତୁ ଯେହେତୁ ସମୟ ବି ହେଉନି, ତ ସନ୍ଧ୍ୟାବେଳେ ଲଗେଇଦେବି। ଏବେ ତ ପୂଜା ସରିଯାଇଛି ନା, ସେଇଥିପାଇଁ ତ ବାଡ଼ିକି ଯିବା। ଆଜି ପୁଣି ଥରେ ଆପଣମାନଙ୍କୁ ମୁଁ ବାଡ଼ିକୁ ଯାଇକି ଦେଖେଇବି। ତ ଆମର ଆହୁରି କ'ଣ କ'ଣ ସବୁ ହେଲା, ଶାଗ ଏମିତି 2 3 ଥର ଆଣିକି ଖାଇସାରିଲୁନି, ତ ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିହାତି କମେଣ୍ଟ ସେୟାର କରିବେ। ମାନେ ମୁଁ ବାଡ଼ିକୁ ପଳେଇ ଆସିଛି ଏବେ, ଦେଖିପାରୁଥିବେ ମୁଁ ସେଠି ଛେଳି ଚରାଉଛି, କାହିଁକିନା ମୋତେ ଛେଳି ଚରାଇବା ପାଇଁ ପଡ଼ୁଛି। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ମୁଁ ଛେଳି ଚରାଇଲି। ତ ଦେଖନ୍ତୁ, ମୁଁ ଏଇଠି ଆମର ଏଇଟା ଗୋଟେ ଛେଳି ହେଉଛି ଆଉ ଏପଟେ ଗୋଟେ। ତ ଆପଣମାନଙ୍କ ସହିତ ଏମିତି ହେଇଛି ନା ନାଇଁ ନିହାତି କମେଣ୍ଟ କରିବେ, କାହିଁକିନା ଦେଖୁଥିବେ କେତେ ଖରା। ତ ମୁଁ ଏଇଠି ବସି ପଡ଼ିଲି, ବହୁତ ସମୟ ହେଲାନି ଆସିଲିନି, ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖାଏ ମୋର ଆଜି ଗୁରୁବାରଟା କେମିତି କଟିଲା। ମାର୍ଗଶିର ମାସ ପ୍ରଥମ ଗୁରୁବାର, ଛେଳି ଚରାଇବା ପାଇଁ ପଡ଼ୁଛି, କ'ଣ କରିବା। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଉ ବାଡ଼ିକୁ ଯାଇନି, ତ ଯିବି ଯେତେବେଳେ ଆପଣମାନଙ୍କୁ ଦେଖେଇବି। ଆମ ବାଡ଼ିରେ ତ ପାଣି ଦିଆହେବ, କିନ୍ତୁ ଆଜି ମେଘୁଆ ପାଗ ଟିକେ କରୁଛି, ସେଥିପାଇଁ ପାଣି ବି ଆସୁନି। ପାଣି ଆସିଲେ ତ ପାଣି ଦିଆହେବ। ବହୁତ ଦିନ ହେଲାଣି ଭଲସେ ଦିଆ ହେଇପାରୁନି, ଏଇନା ଧାନ କଟା ଚାଲିଛି, କାମ ବି ସରିନି ନା, ସେଥିପାଇଁ ଲାଗୁଛି ବୋଧେ ବର୍ଷା କ'ଣ ହେବ କି କ'ଣ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି, କାହିଁକିନା ମୋତେ ସେମିତି ଟିକେ ଲାଗିଲା କି ମୁଁ ସାଙ୍ଗମାନଙ୍କୁ ନିହାତି କହିବି, କାହିଁକିନା ନ କହିଲେ ବି ହେବନି ନା। ତ ମନର କଥା ମନରେ ରଖିବା କଥା ନୁହଁ, ସେଇଥିପାଇଁ ଚାଲନ୍ତୁ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ସମସ୍ତେ ମାନେ ଦେଖିବ ବହୁତ ଲୋକ ଥାଆନ୍ତି, ଯଦି ଟିକେ ଫୋନ୍ ଧରିକି କ'ଣ ଟିକେ କଲ, ତାହେଲେ କହିବେ କି ଆରେ ତୁ ମୋବାଇଲ ଦେଖି ଦେଖି ଦିନ ସାରା ବସିଥା, ଆଉ କିଛି କାମ ନାହିଁ। ହଁ, ମାନେ ମୁଁ ଏତେ ସାରା କାମ କଲେ ବି କାହାକୁ କିଛି ବୋଧେ ଦେଖାଯାଏନି, କାହିଁକି ଜାଣି। ମୋବାଇଲଟା ଦେଖିଲେ କିନ୍ତୁ ହଁ, ମୋବାଇଲ ଦେଖୁଛୁ, ଫାଙ୍କା ଟାଇମ୍ରେ ହିଁ ତ ଦେଖୁଛି, ତାପରେ ବି ସମସ୍ତେ କହିବେ କ'ଣ ନା ମୋବାଇଲ ଦେଖି ଦେଖିଥା। ମୁଁ କ'ଣ ସତରେ କିଛି କାମ କରେନି? ହେଁ, ମୁଁ ଏମିତି ବି ଏତେ କାମ କରୁଛି, ମୁଁ 5 ମିନିଟ୍ ମାନେ ନିଜ କାମ କରିପାରୁନି, ଆଉ କହିଲେ କ'ଣ ନା କାମ କରିପାରିନି। ତ ସାଙ୍ଗମାନେ, ସେମିତି କିଛି ନାହିଁ, ତ ଭାବିଲି ଟିକେ ମନରେ ହାଲକା ହେଇଯିବ ଆପଣମାନଙ୍କ ସହିତ କିଛି କହିଲେ, ତ ସେଇଥିପାଇଁ ମୁଁ କିଛି କହିଲି। ତ ମୋର ଏମିତି ଭାଗ୍ୟ ଯେ ଦେଖନ୍ତୁ, ମୁଁ ମାର୍ଗଶିର ପ୍ରଥମ ଗୁରୁବାରଟାରେ ଆସିକି ଛେଳି ଚରାଉଛି। ମୋତେ ଦୁଃଖ ବି ଲାଗୁନି, କାହିଁକିନା ସେମାନେ ବି ତ ଖାଇବେ ନା। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଏମିତି ହେଇଥିବ କି ନାହିଁ, ନିହାତି କମେଣ୍ଟ କରିକି କହିବେ। ମୋ ଭିଡ଼ିଓ ଦେଖୁଛନ୍ତି, କିଛି ବି କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ଜଣେ ଭାଇ ତ ଆମ ଗାଁ କେଉଁଠି ପଚାରିଥିଲେ, ତ ମୁଁ କହିଦେବି ଆପଣମାନଙ୍କୁ ତ ମୋ ଗାଁ କେଉଁଠି। ତ ସେଇଥିପାଇଁ ଭିଡ଼ିଓଟା ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବୋଧେ ତାଙ୍କର ଗାଁଟା, ଆମ ଗାଁଟା, ମାନେ ଆମ ଗାଁଟା କେଉଁଠି କହିଲିନି, ସେଇଥିପାଇଁ ବୋଧେ ସେ ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି, କିଛି କମେଣ୍ଟ କରୁନାହାନ୍ତି। ଦେଖୁଥିବେ ନା ନାହିଁ ମୁଁ ଜାଣିନି, କିନ୍ତୁ କିଛି କମେଣ୍ଟ କରୁନାହାନ୍ତି। ତ ବୋଧେ ରାଗିଥିବେ କି କ'ଣ। ତ ମୁଁ ଭାବିଥିଲି କ'ଣ ନା 2 3 ଜଣ କରନ୍ତୁ, ତାପରେ ମୁଁ କହିବି। ଯେହେତୁ ଭାଇ ଏକୁଟିଆ ହିଁ ମୋର ଗାଁ ନାଁ ପଚାରିଛନ୍ତି, ତ ନିହାତି ମୁଁ କହିବି। ତ ଦେଖନ୍ତୁ, ଏଠି ଆମ ଛେଳି ଗୁଡ଼ା ସବୁ ଆସିକି ଚରୁଛନ୍ତି। ତ ମୁଁ ଚରେଇ ନେଇ ସାରିଲେ ଟିକେ ବଗିଚା ଭିତରେ ପଶିବି। ତାପରେ ଭାବୁଛି ଆଜି ବଗିଚା ଭିତରେ ପଶିକି ଦେଖେଇବି। ତାପରେ ମୋ ଭିଡ଼ିଓଟା ଶେଷ ଟାଇମ୍ରେ ମୁଁ ଆପଣମାନଙ୍କୁ ମୋ ଗାଁ ନାଁଟା କହିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ, ଆମର ଏଠି ପାଣି ବି ଦିଆହେଇନି, ମୂଳା ଗଛ ଉଠିଛି। ଏଇଠି ଶାଗ, ଏଠି ରସୁଣ ହେଇଯାଇଛି। ତ ପାଣି ବି ଦିଆହେଇନି, ଦେଖିପାରୁଥିବେ କେମିତି ଶୁଖିଲା ଅଛି। ତ କ'ଣ କରିବା? ଏପଟେ ବି ମୂଳା ସବୁ ଦିଆହେଇଛି, କିନ୍ତୁ ଯେହେତୁ ପାଣି ନାହିଁ, ଏମିତି ଏତିକିରେ ହିଁ ଅଛି ଗଛ ଗୁଡ଼ା। ଏଠି ବିଲାତି ଗଛ ଲଗା ହେଇଛି। ତ ଏଠି କୋବି, ଏଇଟା ବୋଧେ ଫୁଲକୋବିଟା ତ ଲଗେଇଛନ୍ତି। ମୂଳା ଶାଗ ସବୁ ଲଗେଇ ଦିଆହେଇଛି। ଏପଟେ ରୁମା କେମିତି ଶୁଖିଯାଇଛି ଦେଖନ୍ତୁ ସାଙ୍ଗମାନେ, ସବୁ ତ ଦେଖିପାରୁଥିବେ। ତ ଆମ ବଗିଚା ତ ଦେଖନ୍ତୁ, ଶାଗ ଗୁଡ଼ା ତ ଉଠେଇକି ଯେଉଁଗୁଡ଼ା ବଡ଼ ସାଇଜ୍ର ହେଇଯାଇଥିଲା, ସେଟା ଉଠେଇକି ନେଇକି ଖାଇ ଦେଇଛନ୍ତି, ଆଉ ଏମିତି ଅଛି ଦେଖିପାରୁଥିବେ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ, ଲାଇକ୍, ସେୟାର କରିବେ। ତ ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। ମାନେ ମୁଁ ଭିଡ଼ିଓଟା ଆଉ ଥରେ ବନାଉଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଯେ ମୋ ଗାଁ ନାଁଟା କହିବି, ତ କହିନି, ତ ଭିଡ଼ିଓଟା ଷ୍ଟପ୍ କରିଦେଇଥିଲି। ତ ପୁଣି ଆଉ ଥରେ କହିଦେଉଛି। ଆମ ଗାଁଟା ହେଉଛି, ଡିଷ୍ଟ୍ରିକ୍ଟଟା ହେଉଛି ମୟୂରଭଞ୍ଜ, ଗାଁଟା ହେଉଛି ବଳା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି କମେଣ୍ଟ କରିବେ। ଧନ୍ୟବାଦ।